ଫାଇନାଲି ଧନିଆ ଶାଗର ଗ୍ରୋଥ ଦେଖି ମୁଁ ବହୁତ ଖୁସି ହୋଇଯାଇଥିଲି। ତ ସାଙ୍ଗମାନେ ହରେ କୃଷ୍ଣ, ଆଜି ଥିଲା ଗୁରୁବାର ପୂଜାର ତୃତୀୟ ପାଳି। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଦେଇ ମୁଁ ରେଡ଼ି ହୋଇଯାଇଥିଲି ମନ୍ଦିର ଯିବା ପାଇଁ। ମନ୍ଦିରକୁ ଆସି ଦେଖିଲି ଯେ ମନ୍ଦିର କବାଟ ବନ୍ଦ ଥିଲା, ତେଣୁ ମୁଁ ଗେଟ୍‌କୁ ଖୋଲି ଦେଇ ମନ୍ଦିର ଭିତରକୁ ଚାଲି ଯାଇଥିଲି। ମନ୍ଦିରରେ ଯେହେତୁ ଆଜି ମାଳି ଭାଇ କି ମାଳି ବାପା କେହି ନଥିଲେ, ତେଣୁ ମୁଁ ନିଜେ ନିଜେ ପୂଜା କରିବା ଆରମ୍ଭ କରିଦେଇଥିଲି। ପୂଜା ସାରି ଗେଟ୍‌କୁ ବନ୍ଦ କରି ମୁଁ ବାହାରି ପଡ଼ିଥିଲି ଘରକୁ ଯିବାକୁ। କିଛି ସମୟ ପରେ ଘରେ ପହଞ୍ଚୁ ପହଞ୍ଚୁ ମୋତେ କାମ ମିଳିଯାଇଥିଲା ଗଉଡ଼ ହଟିକି ଯାଇ କ୍ଷୀର ଆଣିବା ପାଇଁ। ସେଥିପାଇଁ ପଇସା ଏବଂ ଢାଳ ଧରି ବାହାରି ପଡ଼ିଥିଲି କ୍ଷୀର ଆଣିବା ପାଇଁ। କିଛି ସମୟ ପରେ ଗଉଡ଼ ମାଆର ଘରେ ପହଞ୍ଚି ଗଉଡ଼ ମାଆକୁ ଢାଳଟିଏ ବଢ଼ାଇ ଦେଇ କ୍ଷୀର ମାଗି ଦେଇଥିଲି। କ୍ଷୀର ଦେଇଦେବା ପରେ ମୁଁ କ୍ଷୀର ଢାଳ ଧରି ଚାଲି ଆସିଥିଲି ଘରକୁ ଆସି କ୍ଷୀର ଢାଳଟିକୁ ତା ଜାଗାରେ ରଖିଦେଇ ମୁଁ ଚାଲି ଯାଇଥିଲି ବାଡ଼ିପଟେ ମୋର ଧନିଆ ଶାଗର ହାଲଚାଲ ବୁଝିବା ପାଇଁ। ଫାଇନାଲି ଦେଖିଲି ଯେ କିଛି ଦିନ ପରେ ଧନିଆ ଶାଗ ଉଠିବା ଆରମ୍ଭ ହୋଇଯାଇଥିଲା, ତେଣୁ ତାକୁ ତା ଜାଗାରେ ରଖିଦେଇ ମୁଁ ଚାଲିଗଲି ଘରକୁ ଆସି ଦେଖିଲି ବାବା ଓ ବୋଉ ମିଶି ଗୁରୁବାରର ପୂଜା ଆରମ୍ଭ କରିଦେଇଥିଲେ। ଦେଖିଲି ଯେ ପୂଜା ଆରମ୍ଭ ହୋଇଯାଇଥିଲା, ତେଣୁ ପୂଜା ସ୍ଥାନରେ କିଛି ସମୟ ବସି ପଡ଼ିଥିଲି। ପୂଜା ସ୍ଥାନରେ କିଛି ସମୟ ବସିବା ପରେ ମୁଁ ଚାଲି ଆସିଥିଲି ଦୋକାନରେ ବସିବା ପାଇଁ। ମିଶିବା ନେକ୍ସଟ ବ୍ଲଗରେ। ରାଧେ ରାଧେ।